ଶୁଣେ, ତତେ ମୁଁ କ'ଣ କହୁଛି ଶୁଣେ। ତତେ ଏବେ ଏକେନି ଶୁଭୁନି? ଟିକେ ଟିକେ ଶୁଭୁଛି। ଏତେ ବୟସ ହେଲା, 120 ବର୍ଷ। ତ ବୟସ ଗିଆଟା ହେଲା। ତୁ ମତେ କହ, ମୁଁ ତ ଏଇଠି ଜନ୍ମ ହେଇଛି। ମୋ ଜନ୍ମ କଥା କହ, ମୁଁ କେମିତି ଜନ୍ମ ହେଲି? କହ, କହୁନୁ ଗେଲି ମାସୁ ପୁଅ କେମିତି ଜନ୍ମ ହେଇଛୁ କହ। ତଗଳାରୁ ଧୂଳି ଶାଗ ଆଣି ସୁଗୁରାଟେ ଧୂଳି ଶାଗ, ଧୂଳି ଶାଗ ହୁଲିରେ ଫୁଟେ। ଆରେ ସେ ଭାଇ ତାକୁ ସିଝେଇବେ, ଖାଇବେ। ପୁଅ ପାଇଁ ପାଣି ଆଣିକି ଧୂଳି ଗଣ୍ଠିଆଟେ ବାନ୍ଧିକି ପକାଇବ, ଫୁଟେଇ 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 ଢାଲଟା ହେବ ପାଣିର, ସେତକ ପିଇବୁ, ପିଇକିରି ଶୋଇବୁ। ଏ ପ୍ରଭାତ। ଆରେ ଏ ଶୁଣ, କଥା କେତେ ଟଙ୍କା କହ। ଦରକାର ତତେ କହିଲୁ, ମୁଁ କହିବି। ମୁଁ କଥା ସିଆଡ଼େ ଯାଇ କହିଲେ କଥା ମୋ ହେବି। ହାଣ୍ଡି ଫାଟିବ। କଣ? କଥା କହ। ବାହାରେ ବସୁନୁ, ବସୁନୁ, ମୁଁ ଆଣୁଛି ପାଣି। ହଁ, ବୋଉ ଆସିବ। ମୁଁ ଆଣୁଛି ପାଣି। କୋଉଦିନ? ଆସିବ, ଆସିବ। ଏବେ ମାମୁଁ ର ଯୋଉ ପୁଅ ନାହିଁ କି, ତାର ଗୋଟେ ପୁଅଟେ ଜନ୍ମ ହେଇଛି। ସେ ଗାଁକୁ ଶୂନ୍ୟ କ୍ଷେତ୍ରକୁ ଆସିବ। ହଁ, ଆସ। କାହାର ପୁଅ ଜନ୍ମ ହେଇଛି? ମାମୁଁର, ମାମୁଁର। ଏଇଟା? ହଁ। ଏଇ ମାଠିଆ ପୁଅ ନାତି? ହଁ। ଅଲଙ୍ଗା ପିଲା। ହଁ, ହଉ।